ଆସିଛି, ପିଲାମାନେ ଖାଇବେ, ମୁଁ ଆଗ ଟିକେ ଖାଇଦିଏ ଆଗ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଜଲ୍ଦି ସବସ୍କ୍ରାଇବ। ଫ୍ରେଣ୍ଡସ୍, ଆଜି ହେଇଗଲାଣି ତ ସବୁ ସକାଳର କାମ ସରିଗଲାଣି, ସବୁ ବ୍ରେକଫାଷ୍ଟ ବି ସରିଗଲାଣି, ଆଉ ଏବେ ଲଞ୍ଚ ପାଇଁକା କ'ଣ କ'ଣ କରିବା। ବ୍ରେକଫାଷ୍ଟରେ ମୁଁ କରିଥିଲି ଆଜି ପାସ୍ତା, ପାସ୍ତା ରେସିପି ଆପଣମାନଙ୍କୁ ଦେଖାଇ ଦେଇଛି, ଆଉ କେମିତି ମୁଁ ପାସ୍ତା କରିଛି, ହୋମ୍ମେଡ୍ ପାସ୍ତା। ଫ୍ରେଣ୍ଡସ୍, ଏବେ ଯିବା ଲଞ୍ଚ ପାଇଁକା କ'ଣ କ'ଣ କରିବା, ଲଞ୍ଚରେ କ'ଣ ସବୁ ପରିବାପତ୍ର ଅଛି ଦେଖିବା ଏବେ, ତାପରେ କ'ଣ ରୋଷେଇ ପାଇଁକା ଚିନ୍ତା କରିବା, ଆଉ ଏବେ ଯାଉଛି ଆମେ ଭାତ ଡାଲିଟା ବସେଇ ଦିଏ, ତାପରେ ଫ୍ରେଣ୍ଡସ୍ ଏବେ ଦେଖିବା ଭାତ ଡାଲି ତ ବସିଗଲା ଲଞ୍ଚ ପାଇଁକା, ଆଉ ଭାତ ଡାଲି ବସିକି ତା ଭିତରେ ଭାତ ଡାଲି ହବା ଭିତରେ ମୁଁ ଯାଉଛି କ'ଣ କ'ଣ ସବୁ ପରିବା ଆସିଛି, ପରିବା କଟାକଟି କରିକି ତରକାରୀ ପତ୍ର କରିବା। ମୁଁ କାଟି ସାରିଲା ପରେ ପୁଣି ଫ୍ରେଣ୍ଡସ୍ ଆପଣମାନଙ୍କୁ କହିବି କ'ଣ କ'ଣ କରିବି। ଏବେ ତ ସବୁ ବାହାରେ ଜାଗା ନାହିଁ ଲୁଗାପଟା ଶୁଖିବାକୁ, ଏଠି ବେଡ଼ସିଟ୍ ଗୁଡ଼ା ସବୁ ପକାଇ ଦେଇଛି, ଆଉ ଏଠି ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ସଫା ହୋଇକିରି ସବୁ ବେଡ଼ସିଟ୍ ଗୁଡ଼ା ସବୁ ପଡ଼ିଛି, ତାକୁ ଚଉଦା ଚୁତି କରି ଭଙ୍ଗା ହେବ, ଆଉ ଏବେ ଯିବା ସବୁ ଚଉଦା ଚୁତି କରିବା। ଏଠି ତ ଶାଗ ଆସିଛି, ପତ୍ରକୋବି ଆସିଛି, ଏଠି ପୋଟଳ ଶିମ୍ବ ସବୁ ଆସିଛି, ଧନିଆ ପତ୍ର ଆସିଛି, ଆଉ ଦେଖିବା କ'ଣ କ'ଣ ସବୁ କରିବା। ଏବେ ଲଞ୍ଚ ପାଇଁକି ଆଜି କ'ଣ କ'ଣ କରିବା, ଆଉ ଶାଗ ତ ଟିକେ ହେବ, ଶାଗ ପାଇଁ ପରିବା କାଟି ଦେଇଛି ଏଠି, ଆଉ ସନ୍ତୁଳା ଟିକେ ହେବ, କୋବି ଆଳୁ ପୋଟଳ ଶିମ୍ବ ଝୁଡ଼ଙ୍ଗ ଛୁଇଁ ସବୁ ମସଲା ଦେଇକି ଗୋଟେ ଭଜା ହେବ, ଏତିକି ଅଛି ଲଞ୍ଚ ପାଇଁ ଆଇଟମ୍। ଆଉ ଭାତ ଡାଲି ତ ହେଇଗଲାଣି, ଏଠି କୋବି ଆଳୁ ସବୁ ସିଝେଇବା ପାଇଁ କରେଇ ବସେଇଛି, ଏଠି ସନ୍ତୁଳା ବସେଇବା ପାଇଁ ପ୍ରେସର୍ କୁକର୍ ବସିଛି, ଏବେ ସବୁ ସିଝା ସିଝି କରିଦେବ। ଏବେ ସବୁ ଭଜା ପାଇଁକା କରେଇରେ ସିଝେଇ ଦେଲି ପରିବା, ଆଉ ପ୍ରେସର୍ କୁକର୍ରେ ସନ୍ତୁଳା ବସିଛି, ଆଉ ଏଠି ଶାଗ ପାଇଁକା ସବୁ ପରିବା କଟା ହେଇଛି, ମସଲା ଦେଇକି ଭଜା ଭଜି ହେବ। ଏବେ ତ ସନ୍ତୁଳା ସିଝିଗଲାଣି, ଏଠି ରସୁଣ ଛେଚିକି ରଖିଛି, ରସୁଣ ବଗାରିବି ସନ୍ତୁଳା, ଆଉ ଏଠି ଡେକ୍ଚି ବସେଇଛି ସନ୍ତୁଳା ବଗାରିଆ, ଏଠି କୋବି ଆଳୁ ସବୁ ଭଜା ବସେଇଛି, କୋବି ଆଳୁ ପୋଟଳ ଶିମ୍ବ ଝୁଡ଼ଙ୍ଗ ଛୁଇଁ ସବୁ ବସେଇଛି ଭଜା କରିବା। ଏବେ ଘୋଡ଼େଇ ଦେବା, ଆଉ ଟିକେ ସିଝିବ, ହଁ ଏବେ ବଘରା ବଗରି କରିବା। ଏବେ ଶୁଖିଲା ଲଙ୍କା ପୋଟଳ ସବୁ ବଗାରିବା, ବହୁତ ଦିନ ହେଲାଣି ସନ୍ତୁଳା ଖିଆଣି, ଆଜି ଗୋଟେ ରସୁଣ ବଗାରିବି ସନ୍ତୁଳା ରସୁଣ ପକରା ହେଇଗଲା, ଆଉ ଏଠି ରୁଟା ଟମାଟୋ ସିଝେଇ ଦେଲି, ପ୍ରେସର୍ କୁକର୍ରେ ସନ୍ତୁଳା ସେଗୁଡ଼ା ବଗାରିବା, ଏବେ ସନ୍ତୁଳା ବଗାରିଦେବା, ଏବେ ସନ୍ତୁଳାଟାକୁ ବଗା ସାରିଲାଣି ରସୁଣ ସନ୍ତୁଳା ଦେବା। ଧନିଆ ପତ୍ର ଟିକେ ତାକୁ ବାଛିକି ଧୋଇକି ଥୋଇଛି, ତାକୁ ଧନିଆ ପତ୍ର ଟିକେ ପକେଇଦେବା, ଆଉ ଏବେ ତ ଶାଗ ବସେଇ ଦେବା, ଶାଗ କଟା ହେଇକି ପଡ଼ିଛି, ଲଙ୍କା ଶାଗ ପାଇଁ ବଗାରି ଦେଲି, ଏବେ
ଚୁଡ଼ା ଚୁଡ଼ି ହେଇଗଲା, ବଘରା ପକରି ହେଇଗଲା, ସେ ଶାଗ ପାଇଁକା ପରିବା ଭଜା ହେଉଛି, ଏଠି ଶାଗ ପଡ଼ିବ ଆଉ ତା ଦେହରେ ଟିକେ ଲୁଣ ପକାଇଦେବା, ଶାଗ ପାଇଁକା ପରିବା ବି ଦେଖିକି ଲୁଣ ପକାଇଦେବା। ଏବେ ତ ଶାଗ ପକାଇକି ଶାଗ ଭାଜି ସାରିଲାଣି, ପିଆଜରେ ଶାଗ କଲି, ଆଉ ଏଠି ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି ଭଜା କରିବା ଏଠି, ଆଉ ଫ୍ରାଇଂ ପ୍ୟାନ୍ରେ ଏଠି ମସଲା ବି ଇଏ କରିଛି ବାଟି ଦେଇଛି, ମସଲା ଦେଇକିରି ଭାଜିବା। ମସଲାରେ ଲୁଣ, କରି ପାଉଡ଼ର, ଲଙ୍କା ଗୁଣ୍ଡ ଦେଇକିରି ଭଲ କରି ଗୋଳେଇ ଦେଲି। ଏବେ ତ କୋବି, ଆଳୁ, ସବୁ ଝୁଡ଼ଙ୍ଗ, ଶିଳ୍ପ ସବୁ ପକାଇକିରି ଭଜା କରିଛି, ଆଉ ଏବେ ମସଲା ଦେଇକି ଭଜା, ସବୁ ମସଲା ଦେଇକି ଏବେ ମସଲା ହେଇଯାଇଛି, ଆଉ ଏତିକି ଜିନିଷ ଅଛି। ଏତକ ଭଜା ସରିଲେ ମୋର ରୋଷେଇ ରେଡ଼ି ହେଇଗଲା। ଏବେ ଏବେ ଭଜା ହେଇଗଲାଣି, ଅଦା ବି ଶାଗ ବି ହେଇଗଲାଣି, ଭାତ ଡାଲି ଶୁଖୁଆ, ଆଜି ରୋଷେଇ ପୁରା ହେଇକି ରୋଷେଇ ସରିଲେ ଆଉ ପିଲାଙ୍କ ପାଇଁ ଖାଇବା ପଡ଼ା ହବ, ପିଲାଙ୍କ ସବୁ ଖାଇବେ। ଏବେ ମୋର ଭଜା ରେଡ଼ି ହେଇଗଲା, ଏବେ ତ ରୋଷେଇ ସରିଗଲା। ଏବେ କାଲିର ଥିଲା ଗୁରୁବାରରେ ମୁଁ ହବିଷ ଭାତ, ହବିଷ ଡାଲମା କରିଥିଲି, ଧୂଆ ମୁଗ ଡାଲି, ସେ ଥିଲା ଫ୍ରିଜ୍ରେ, ତାକୁ ଆଣିଛି ଖାଇବାକୁ। ଆଜି ଭଜା, ସନ୍ତୁଳା, ଆଚାର, ଟିକିଏ ଶାଗ, କାଲିର ଓଉ ଖଟା, ଏତକ ଜିନିଷ ଥିଲା ମୋର ଖାଇବି, ଆଉ ମୋତେ ଭାରି ଭୋକ ଲାଗିଲାଣି। ଖାଇବା ମୋତେ ଭାରି ଭୋକ ଲାଗିଲାଣି, ରହ ଏଠି ପୋଛା କନା କରିବା, ହଁ ସେଇଠି ରହ। ଆଉ ଆଜି ସକାଳେ ପାସ୍ତା ହେଇଥିଲା ଯେ ମୁଁ ପାସ୍ତା ଟୋଟାଲି ଖାଇନଥିଲି, ଟିକିଏ ମୋତେ ଭଲ ଲାଗେନି ପାସ୍ତା ଏଠି, ଆଉ ଟିକିଏ ନାକୁ ଜଷ୍ଟ ଖାଇଥିଲି, ଆଉ ଏବେ ତ ବାଜିଲାଣି 2:30, ଆଗ ରୋଷେଇ ସରସ ମୁଁ ଆଗ ଖାଇବି, ମୋତେ ଭୋକ ଲାଗିଲାଣି। ଯିବା ଖାଇବା କେମିତି, ସନ୍ତୁଳା, ଶାଗ ସବୁ ହେଉଛି, ଓଉ ଖଟା ଟିକିଏ ଖାଇବା। ଲଙ୍କା ଚକଡ଼ିକିରି କଚା ମୁଗ ଡାଲି ଯେଉଁ ଅଫିସ ଡାଲମାରେ ଖାଇଲେ ବଢ଼ିଆ ଲାଗିବ। ପିଣା ଆଚାର, ଆମ୍ବ ଆଚାର ଆଣିଥିଲି, ବଢ଼ିଆ ଲାଗିବ। ବହୁତ ଦିନ ପରେ ସନ୍ତୁଳା ହେଇଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଫ୍ରେଣ୍ଡସ୍ ଖାଇସାରିଲା ପରେ କେମିତି ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲା, ଆଉ ଟିକେ ରେଷ୍ଟ ନେଇକିରି ଉଠିଲି ଖାଇ ପିଇକିରି, ଆଉ ଏବେ ଯିବା କ'ଣ ବାସନ ବର୍ତ୍ତମାନ ମଜା ହେବ, ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ନିଦ ହେଇଯାଇଛି, ମୁଣ୍ଡଟା କ'ଣ ହେଉଛି ନିଦ ହେଇଥିବ, ଆଉ ମୁଁ ଆଜି କହିଛି ଗୁପଚୁପ୍ ଟିକେ ଆଣିବାକୁ ସନ୍ଧ୍ୟାବେଳେ, ଟିକେ ଆଣିଲେ ସମସ୍ତେ ଖାଇବେ, ପିଲା ଆଣି ସମସ୍ତେ ଖାଇବେ, କହୁଥିଲି ହେବନି, ଗୁପଚୁପ୍ ଟିକେ ଖିଆଇନି, ଗୋଟେ ଥର ଆସିଥିଲା, ଏବେ ଗ୍ରହଣ ଲାଗିଲା ଦିନ ନା ତା ପରଦିନ କ'ଣ ଆସିଥିଲା, ଆଉ ଆଜି କହିଛି ଗୁପଚୁପ୍ ଟିକେ ଆଣିଲେ ସବୁ ଟିକେ ଖାଇବ, ଆଉ ସନ୍ଧ୍ୟା ହେଇ ଆସିଲାଣି, ଯାଇଛି ଟିକେ ଠାକୁର ସମୁଦ୍ର ଦିଆହବ, ସବୁ ଟିକେ କରୁଛି ପୂଜା ହେବ, ଫ୍ରେଣ୍ଡସ୍ କହିଥିଲି ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଆଣିବାକୁ,
ଟିକେ ଆଣିଛନ୍ତି, ଆଉ ଦେଖିବା କ'ଣ ସବୁ ଯୋଗ ଆଣିଛନ୍ତି, ଆଉ ଦେଖେଇ ଦେଉଛି ଦେଖିନିଅନ୍ତୁ। ଗୁପଚୁପ ଆସିଛି ଏଇଠି ଏଠି ଏତକ ସବୁ ଗୁପଚୁପ ଗୁପଚୁପ ଆସିଯାଇଛି। ଆଉ ଏଠି ତା'ର ଆଳୁ ମସଲାଟା ଆସିଛି, ଆଳୁ ମସଲା। ଆଉ ଏଇଟା ହେଉଛି ଖଟା ପାଣି। ଆଉ ଏବେ ତ ଗୁପଚୁପ ଖିଆ ହେବ, ଆଉ ଟିକେ ପରେ ଖିଆ ହେବ, ଖାଇଲା ବେଳେ ପୁଣି ଆପଣଙ୍କ ସାଥେ ଦେଖା ହେବା। ଏବେ ଗୁପଚୁପ ହେରିକା ସବୁ ଖାଇବା, ଆଉ ଗୁପଚୁପ ଆସିଛି, ପିଲାମାନେ ଖାଇବେ, ମୁଁ ଆଗ ଟିକେ ଖାଇଦିଏ ଆଗ। ଦେଖିଲେ ଆଗ ପାଟି ଲାଲ ହୋଇଗଲାଣି ଖାଇବା। ଗୁପଚୁପ ଖିଆ ସରିଲା, ପିଲାମାନେ ଆସିକି ଖାଇବେ ତମ ଫ୍ରି। ଦେଖିନାହାନ୍ତି ବଣ୍ଡାରୀରେ କେତେ ଗହଳି, କେତେ ଲୋକ, ପ୍ରବଳ ଗହଳି ଆଜି ହେଇଛି।